ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଏ କେଉଁ ଉପାନ୍ତ ଅଞ୍ଚଳର ରାସ୍ତାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡିଆ ବ୍ଲକ ଅନ୍ତର୍ଗତ ବାଗ ଗହନ ଗାଁ ରାସ୍ତାର ଦୃଶ୍ୟ। ରାସ୍ତାର ଚିତ୍ର ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ କିଭଳି ଲୋକମାନେ ଯାତାୟାତ କରୁଥିବେ। ଯାତାୟାତ ପାଇଁ ଏକମାତ୍ର ଏହି ମାଟି ରାସ୍ତା ହିଁ ଭରସା। ଖରା ଶୀତ ଦିନେ କାମ ଚଳିଯାଉଥିବା ବେଳେ ବର୍ଷା ଦିନ ଆସିଲେ କଥା ସରିଲା, ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏ ଗାଁ। ଅନେକ ଥର ରାସ୍ତା ଖଣ୍ଡିଏ ପାଇଁ ଗ୍ରାମବାସୀ ଅନୁରୋଧ କଲେ ମଧ୍ୟ ଫଳଶୂନ। ତେବେ ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଆମର ଏଠି 50 ବର୍ଷ ହେଲାଣି, ମାନେ ଆମ ଜେଜେବାପା ବାପାଙ୍କ ଅମଳରେ ଟୋଟାଲ ବି ଏଠାରେ ରୋଡ଼ ନାହିଁ। ତାପରେ ତ ଉଞ୍ଚ ହେଲ, ତାପରେ ବର୍ଷା ହେଲେ ବି ଏପଟେ ଯାଇ ହେଉନି, କିଛି ନାହିଁ। ସବୁ ମାନେ ଗାଡ଼ି ବି ରୋଡ଼ ଉପରେ ପକେଇ ଦେଇ ପଳେଇ ଆସୁଛୁ, ତା ଦେହରେ ବି ତେଲ ବି ଚୋରି ହେଇଯାଉଛି ରୋଡ଼ ଉପରେ ରଖିଲେ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏଇଟା ହେଉଛି କଂସାର ବଡ଼ଦାଣ୍ଡା ଜିବିର ବଗ ଗହଣ। ଏଠି ଆଜ୍ଞା ଆଜି ଦୀର୍ଘ ମାନେ ଆମ ବାପା ଜେଜେବାପା ଅମଳରୁ ଏ ରାସ୍ତା ମାନେ ବହୁତ ଅସୁବିଧାରେ ଆମେ କାଦୁଅରେ ଯିବା ଆସିବା କରୁଛୁ। ଏ ତ ମାନେ ରାସ୍ତା ତ ମାଟି ରାସ୍ତା ତ ଆଜ୍ଞା ନାହିଁ, ମାନେ ନଷ୍ଟ ହେଇଯାଇଛି। ଏଠି ତ ରୋଡ଼, ଏଠି ସ୍ୱପ୍ନ, ଏଠି ମରମ କୁହନ୍ତୁ ଢଳେଇ କୁହନ୍ତୁ, ଏଠି ସ୍ୱପ୍ନ। ଆଜି 50-60 ବର୍ଷ ସ୍କୁଲ ପିଲା ଯିବା ଆସିବା ମେନ୍ ରାସ୍ତା, ଏଠି ଗୋଟେ କାଉସପାଳା ଘାଟ ଏଠି ପାଖରେ ଅଛି। ଏଠୁ ମାନେ 4 କିଲୋମିଟର ଆଜ୍ଞା ବଡ଼ଦାଣ୍ଡୁଆ ସ୍କୁଲ ପାଖରୁ 4 କିଲୋମିଟର ହେବ, ଏପରେ ପୁରାପୁରି ମାନେ କାଦୁଅ, ଏଇ ପ୍ରକାର ମାଟି ରାସ୍ତା, କେଉଁଠି ରାସ୍ତା ବି ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରୁଛୁ, ବର୍ତ୍ତମାନ ଆମେ କହୁଛୁ ଯେ କେମିତି କ'ଣ ଆମର ଏ ରାସ୍ତା ଟିକିଏ ହଉ, ଲୋକମାନେ ଚାଲନ୍ତୁ। ଆଉ ତେଣୁ ଏଠି ବହୁତ ଅସୁବିଧା, ମେଡ଼ିକାଲ ପାଖରୁ ସ୍କୁଲ ପିଲା ପାଖରୁ ବହୁତ ଅସୁବିଧା। ତେବେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଏବଂ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲିଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆପଣ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ ଅର୍ଗସ ଆପ୍ ମାଧ୍ୟମରେ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଏଥିରେ ଲାଇଭ୍ ବୁଲେଟିନ୍ ସହିତ ଅନ୍ୟାନ୍ୟ ଶୋ ଦେଖନ୍ତୁ। ନୋଟିଫିକେସନ୍ ଦ୍ୱାରା ଆମେ ଦେବୁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।